ଦେଖନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ସିଏମ୍ କିଷାନ ପୋର୍ଟାଲ ଲଞ୍ଚ ହେଇସାରିଛି। ତ ଚାଲନ୍ତୁ ଜାଣିବା କିପରି ଆମେ ସିଏମ୍ କିଷାନ ପୋର୍ଟାଲରେ ଜାଣିବା ଆମର ସିଏମ୍ କିଷାନ ଆମର ଲିଷ୍ଟ ଅଛି ନା ନାହିଁ। ତା ସହିତ କିପରି ପଞ୍ଜୀକରଣ କରିବା ସେ ବିଷୟରେ ଟିକେ ଜାଣିବା। ତା ପୋର୍ଟାଲରେ କ'ଣ କ'ଣ ସବୁ ଅପସନ୍ ରହିଛି। ତ ଚାଲନ୍ତୁ ଜାଣିବା। ପ୍ରଥମେ ଆପ୍ଲାଏ କରିବା ପାଇଁ ହେଲେ ମୁଁ ଯେହେତୁ ଡେସ୍କଟପ୍‌ରେ କରୁଛି, ପ୍ରଥମେ କ'ଣ କରିବେ ନା ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିବେ ସିଏମ୍ କିଷାନ CMKISAN .odissa.gov.in। ଏଠାରେ ପ୍ରଥମେ ଦେଖନ୍ତୁ ତାର ଅପସନ୍ ଅଛି ମୁଖ୍ୟ ପୃଷ୍ଠା, ଯୋଉଟାକି ଆମର ମେନ୍ ପେଜ୍ ରହୁଛି। ଏଇଟା ହେଉଛି ମେନ୍ ପେଜ୍ ତାର। ତାପରେ ଦେଖିବେ ତାପରେ ଦେଇଛି ଆମ ବିଷୟରେ, ଏଇଟା ଗୋଟେ ଅପସନ୍। ଯୋଜନା ନିୟମାବଳୀ କ'ଣ ରହିଛି, ତାର ହିତାଧିକାରୀ ତାଲିକା। ପ୍ରଥମେ ଆମେ ଜାଣିବା ଯେ ଆମ ପଞ୍ଚାୟତରେ କେଉଁମାନେ ହିତାଧିକାରୀ ରହିଛନ୍ତି ସେ ବିଷୟରେ ଜାଣିବା ପାଇଁ ପ୍ରଥମେ ସେ ବିଷୟରେ ଜାଣନ୍ତୁ। ପ୍ରଥମେ କ'ଣ ହେଇଛି ନା ଦେଇଛି ହିତାଧିକାରୀ ତାଲିକା ପିଏମ୍ କିଷାନ ବା ସିଏମ୍ କିଷାନ। ଆପଣ ଜାଣିପାରିବେ କେଉଁମାନେ ଏଥିରେ ଅଲରେଡ଼ି ସିଏମ୍ କିଷାନ ପଇସା ପାଉଛନ୍ତି ଏବଂ ପିଏମ୍ କିଷାନ ପାଉଛନ୍ତି। ପ୍ରଥମେ ଦେଖନ୍ତୁ ସିଏମ୍ କିଷାନ, ସେଠି କ୍ଲିକ୍ କଲି ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯିବ। ଡିଷ୍ଟ୍ରିକ୍ଟ ତାପରେ ଆସିଯିବ ଆପଣଙ୍କ ବ୍ଲକ। ତାର ଆପଣ ନିଜର ଜିପି ଲେଖିଦେବେ। ଡିଟେଲ୍ସ ଦେଖନ୍ତୁ ଦୁଇଟା ଆସିଲା, ଗୋଟେ ହେଉଛି ଡାଉନଲୋଡ଼ SMF ସ୍ମଲ୍ ମାର୍ଜିନାଲ୍ ଫାର୍ମର। ଯଦି ସ୍ମଲ୍ ମାର୍ଜିନାଲ୍ ଫାର୍ମର ଚାହୁଁଛନ୍ତି ତାମାନେ ଯେଉଁମାନେ ପିଏମ୍ କିଷାନ ଅଲରେଡ଼ି ପାଉଛନ୍ତି। ଯଦି ଭୂମିହୀନ ଚାହୁଁଛନ୍ତି, ଭୂମିହୀନ ଡାଟା, ତାହେଲେ କ'ଣ କରିବେ ନା LAH ଯେଉଁଠି ଲେଖା ହେଇଛି ସେଇଟା ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବା ପାଇଁ ଏଇ ଯେଉଁ PDF ଅପସନ୍ ତଳେ ଅଛି, ଏ ଯେଉଁ PDF ତଳେ ଅଛି ଯେଉଁ PDF ଅପସନ୍ଟା, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ମୁଁ ଏଠି PDF ଦେଖିଲି, କ୍ଲିକ୍ କଲି, ଆମର ଡାଉନଲୋଡ଼ ହେଇଗଲା ସ୍ମଲ୍ ମାର୍ଜିନାଲ୍ ଫାର୍ମର କେଉଁମାନେ ଆମ ଏରିଆରେ ଅଛନ୍ତି। ତାଙ୍କ ଡିଟେଲ୍ସ ଲିଷ୍ଟ ରହିଲା, ଟୋଟାଲ୍ ପଞ୍ଚାୟତର କେଉଁମାନେ ପାଉଛନ୍ତି। ତାପରେ ଯଦି ଚାହୁଁଛନ୍ତି ଜାଣିବା ପାଇଁ କେଉଁମାନେ ସବୁ ଭୂମିହୀନ ଅଛନ୍ତି, ଏଠି କ୍ଲିକ୍ କଲି, ଏଇ ଯେଉଁ PDFଟି ଅଛି ସେଠି କ୍ଲିକ୍ କଲା ପରେ ଆପଣ ଜାଣିବେ ଯେ କେଉଁମାନେ ସବୁ ପାଉଛନ୍ତି ଆମର ଭୂମିହୀନ ଇଏରେ। ତ ପ୍ରଥମେ ଦେଖନ୍ତୁ ଏଠି କ୍ଲିକ୍ କଲି, କ୍ଲିକ୍ କଲା ପରେ ଆସିଲା ଭୂମିହୀନ ଲିଷ୍ଟ। ଗୋଟେ ଆସିଲା ସ୍ମଲ୍ ମାର୍ଜିନାଲ୍ ଫାର୍ମର, ଗୋଟେ ଆସିଲା ଭୂମିହୀନ ଲିଷ୍ଟ। ତ କେଉଁମାନେ ଲ୍ୟାଣ୍ଡଲେସ୍ ଯେଉଁମାନେ ପାଉଛନ୍ତି ସେମାନେ କେତେ ଟଙ୍କା ପାଇବେ ନା 12,500 ଟଙ୍କା। ଟୋଟାଲ୍ ସେମାନେ ପାଇବେ 12,500 ଟଙ୍କା। 12,500। ତାପରେ ପ୍ରଥମେ ଜାଣିବା ଆମେ ତାର ଅଲଗା କ'ଣ ସବୁ ଅପସନ୍ ରହିଛି। ଗୋଟେ ଅପସନ୍ ରହିଛି ଯେ ଆମର ଫାର୍ମର ରେଜିଷ୍ଟ୍ରେସନ୍, ଫାର୍ମର କର୍ଣ୍ଣର। ଫାର୍ମର ରେଜିଷ୍ଟ୍ରେସନ୍ ମାନେ ଆପଣ ଯେଉଁମାନେ ନ୍ୟୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେତେବେଳେ କାଳିଆ ଯୋଜନା ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ ଆପ୍ଲାଏ ହେଇଥିଲା, ତାପରେ ଆଉ ଆପ୍ଲାଏ ହେଇନି। ତ ଏଇ ଯେଉଁ ସିଏମ୍ କିଷାନ ପୋର୍ଟାଲରେ ଆପଣ ବର୍ତ୍ତମାନ ଆପ୍ଲାଏ କରିପାରିବେ ଯେ ନ୍ୟୁ ଫାର୍ମର ଅନୁସାରେ। ଏଠି ମୁଁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ତାର ଦେଇଦେଇଛି କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି ଗୋଟେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ। ରହିଛି ପ୍ରଥମେ କ'ଣ EKYC OTP ବେସ୍ରେ ହେବ, ବାୟୋମେଟ୍ରିକ୍ OTP କିମ୍ବା ବାୟୋମେଟ୍ରିକ୍ ଦେଇକି ଆପଣ କରିପାରିବେ ଆପ୍ଲାଏ। ତାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ, ଫଣ୍ଡଟା ଯେଉଁଟା ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ ସେଠିକି ପଇସାଟା ଯିବ ହାରି। ତାପରେ କ'ଣ ଆସିବ ନା ଆପଣଙ୍କର ରାସନ କାର୍ଡ଼ ଫର୍ ଆଇଡେଣ୍ଟିଫିକେସନ୍ ଅଫ୍ ଫ୍ୟାମିଲି ମେମ୍ବର୍ସ, ରାସନ କାର୍ଡ଼ ମାଣ୍ଡେଟୋରୀ ଅଛି। ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ତାଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କୃଷକ ପୋର୍ଟାଲରେ ତାଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁଟାକି ଆମର ପିଏମ୍ କିଷାନ ପାଇଁ ବି ଦରକାର ହେଉଥିଲା। ତାପରେ ତାଙ୍କର ଗୋଟେ ୟୁନିକ୍ ମୋବାଇଲ୍ ନମ୍ବର ଥିବ। ବୋଥ୍ ଦ ସ୍କିମ୍ ଫର୍ ରେଜିଷ୍ଟ୍ରେସନ୍ ଅଣ୍ଡର ବୋଥ୍, ଦୁଇଟା ଏକ ଯେଉଁ ପିଏମ୍ କିଷାନ ସିଏମ୍ କିଷାନ ପାଇଁ ତାଙ୍କର ମୋବାଇଲ୍ ନମ୍ବରଟା ଥିବ ଆଧାରରେ ଲିଙ୍କ ହେଇକି। ତାପରେ ନରେଗା ଜବ୍ କାର୍ଡ଼, ଯଦି ସେମାନେ ଭୂମିହୀନ ହେଇଥିବେ, ଯେଉଁମାନେ ସବୁ ଭୂମିହୀନ ହେଇଥିବେ ସେମାନଙ୍କର କ'ଣ ଥିବ ନା ଆମର ଜବ୍ କାର୍ଡ଼ ରହିଥିବ ସିଏମ୍ କିଷାନରେ ଆପ୍ଲାଏ କରିବା ପାଇଁ। ସେ ଏକା ରହିଛି। ତାପରେ ଦେଇଛି ଯେ ସ୍ମଲ୍ ମାର୍ଜିନାଲ୍ ଫାର୍ମର ଯେଉଁମାନେ ତାଙ୍କର 2 ହେକ୍ଟରରୁ କମ୍ ହେଇଥିବ, ମାନେ 5 ଏକରରୁ କମ୍ ହେଇଥିବ। ତାପରେ ମିଡ଼ିୟମ୍ ଫାର୍ମର ହେଇଥିଲେ ଲ୍ୟାଣ୍ଡ ହୋଲ୍ଡ ମୋର୍ ଦ୍ୟାନ୍ 2 ହେକ୍ଟର ଓନ୍ଲି ଫର୍ ପିଏମ୍ କିଷାନ, ମାନେ 5 ଏକରରୁ ଅଧିକା ଯେଉଁମାନେ ଥିବେ ସେମାନେ ମିଡ଼ିୟମ୍ ଲାର୍ଜ ଫାର୍ମର ଯେଉଁମାନେ ପିଏମ୍ କିଷାନ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ତାର ଏଇଟା ଗାଇଡ଼ଲାଇନ୍ ରହିଲା। ୟା ପରେ ଚାଲନ୍ତୁ ଦେଖିବା ତାର ଫାର୍ମରରେ ଆଉ ଅଲଗା କ'ଣ ଦେଇଛି। ଚେକ୍ ଷ୍ଟାଟସ୍, ଯଦି ଆପଣ ଆପ୍ଲାଏ କରିଛନ୍ତି ତାର ଷ୍ଟାଟସ୍ କେମିତି ଜାଣିବେ।
ଯଦି ଆପ୍ଲାଏ କରିଛନ୍ତି ଏଠି ଆପଣଙ୍କର ଆଧାର ନମ୍ବର ଦେଇଦେଲେ, ଆଧାର ନମ୍ବର ଦେଲା ପରେ ଯାହା ବି ଆପଣଙ୍କର ଆଧାର ନମ୍ବର ରହିଲା ଦେଇଦେଲା ପରେ ଏଠି ଶୋ କରିବ ଯେମିତି ଆମ କାଳା ଯୋଜନା ଦେଖାଉଥିଲା ସେମିତି। ଯଦି ଇ-KYC କରିବାକୁ ଚାହୁଁଛନ୍ତି ତାହେଲେ ଏଠି କ'ଣ କରିବେ ନା ଆଧାର ନମ୍ବର ଏବଂ ଏଇ ଯେଉଁ କ୍ୟାପ୍ଚା ଅଛି, କ୍ୟାପ୍ଚା ଦେଇକି OTP, ଇରିସ୍ ଏବଂ ଫିଙ୍ଗର ପ୍ରିଣ୍ଟ, ମନ୍ତ୍ରା ମର୍ଫୋରେ କେବଳ ଫିଙ୍ଗର ପ୍ରିଣ୍ଟ ହେବ, ନହେଲେ ହେବନି। ତାପରେ ଏଠି OTP ଦେଇକି ଏଠି KYC କରିପାରିବେ। ନେକ୍ସଟ ଆସିଲା ତାପରେ କ'ଣ ନା ଆଉ ଅଲଗା ଅପସନ୍ କିଛି ନାହିଁ, ତାର ଗାଇଡ଼ଲାଇନ୍ ଖାଲି ଦେଇଛି। କ'ଣ ଗାଇଡ଼ଲାଇନ୍ ରହିଛି ତା ଡିଟେଲ୍ସ ଏଥିରେ ଲେଖା ହେଇଯାଇଛି, କ'ଣ କ'ଣ ଦରକାର ହେବ, ଭୂମିହୀନ କୃଷକ କରିବା ପାଇଁ କ'ଣ ଦରକାର ଏସବୁ ଜିନିଷ ଦେଇଛି। ପ୍ରଥମେ ଲଗ୍ଇନ୍ କରିବା ପାଇଁ ଅଫିସିଆଲ ଗ୍ରାମ ନୋଡାଲ ଅଧିକାରୀ ଏସବୁ ଦେଇଛି। ବାୟୋ ଲଗ୍ଇନ୍ ପାଇଁ ଆମର CSC MSK ଥ୍ରୋରେ କେବଳ ଏଇଟା ଲଗ୍ଇନ୍ ହେଇପାରିବ। ଇଏ ହେଉଛି ତାର ମେନ୍ ପେଜ୍। ପ୍ରଥମେ ତାକୁ ସର୍ଚ୍ଚ କରିବା ପାଇଁ ହେଲେ CM କିଷାନ ଯେଉଁ ପୋର୍ଟାଲ୍ ଅଛି ସେଠି ଲଗ୍ଇନ୍ କରିବାକୁ ପଡ଼ିବ। ମୁଁ ଏକୁ ଡେସ୍କ୍ରିପସନ୍ ଦେଇଦେବି, ତାର ପୋର୍ଟାଲଟା ଆପଣ ଲଗ୍ଇନ୍ କରିଦେବେ ଡେସ୍କ୍ରିପସନ୍ ବକ୍ସରୁ। ତ ଏ ହେଉଛି ତାର ଅଫିସିଆଲି ତା ସାଇଟ୍ଟା, ଯାହାଦ୍ୱାରା ଆମେ କିପରି ଆପ୍ଲାଏ କରିବା, କ'ଣ କରିବା ଡିଟେଲ୍ସ ସେଥିରେ ଦେଇଛି। ଏଇଟା ହେଉଛି ଆମର ଯେପରି କାଳା ଯୋଜନା ଥିଲା ଏଇଟା ସେଇଟା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ସେଇଭଳି ଭିଡ଼ିଓ ଆସିବ।